ଆମ ଶରୀରରେ 87ଟି ଅର୍ଗାନ୍ ଅଛି। ସେଥିରୁ ମେନଲି ପାଞ୍ଚଟା ଅର୍ଗାନ୍ ଟିକେ ଆମେ ଆମ ମନ ଭିତରେ ରହୁଛି, ଆମେ ସେଇଟାକୁ ଜାଣିଛୁ, ଚିହ୍ନିଛେ। ଅନ୍ୟ ଅର୍ଗାନ୍କୁ ଜାଣିବା ଦରକାର ନାହିଁ, ଚିହ୍ନିବା ଦରକାର ନାହିଁ। 1.5 କିଲୋ ଖଣ୍ଡେ ବ୍ୟାକ୍ଟେରିଆ ଅଛନ୍ତି ଆଉ 66 ମିଲିୟନ ନ୍ୟୁରନ୍ ଅଛନ୍ତି। ଏ ସବୁ ଶରୀର ଭିତରେ ସେମାନେ ଅଛନ୍ତି। ସେମାନଙ୍କର ଡ୍ୟୁଟି ସବୁ ଦେଇ ଦେଇଛି, କିଏ କେତେବେଳେ କ'ଣ ଡ୍ୟୁଟି କରିବ, କେତେବେଳେ ଖାଇବେ, କେତେବେଳେ ଉଠିବେ, କେତେବେଳେ ଶୋଇବେ, ତାଙ୍କ ଡ୍ୟୁଟି ସେଇଟା। ତେଣୁ ତାକୁ ଆକ୍ଟିଭ୍ କରିବାକୁ ଗଲେ ଆମକୁ କିଛି ଖାଦ୍ୟ ନେବାକୁ ପଡ଼ିବ। ସମୟ ଅନୁସାରେ ଖାଦ୍ୟ, ସମୟ ଅନୁସାରେ ଶୋଇବା, ତାଙ୍କୁ ରେଷ୍ଟ ଦରକାର, ରେଷ୍ଟ, ଖାଦ୍ୟ ଦରକାର, ଖାଦ୍ୟ ଦରକାର ଆଉ ପାଣି ଦରକାର। ଖାଇବା, ପିଇବା, ଶୋଇବା, ତିନିଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ହେଲେ ସିଏ ଆକ୍ଟିଭ୍ ହେବେ, ଶରୀର ସୁସ୍ଥ ରଖିବେ, ତୁମେ ବି ଆକ୍ଟିଭ୍ ହେବ, ତୁମେ ଇମ୍ୟୁନିଟି ପାୱାର ବଢ଼ିବ, ତୁମେ ଚାଲିବ, ତୁମର ସବୁ ଯେତେ ଶକ୍ତି ଯୋଗ ସେଇମାନେ ଯୋଗେଇବେ ତୁମକୁ। ତୁମେ ମେମୋରି ପାୱାର ବଢ଼େଇବେ, ଇମ୍ୟୁନିଟି ପାୱାର ବଢ଼େଇବେ, ସବୁ ଅର୍ଗାନ୍ ମାନେ ଆକ୍ଟିଭ୍ ହେବେ, ତୁମ ସୁସ୍ଥ ରଖିବେ, ନିରୋଗ ରଖିବେ ତୁମ ଶରୀରକୁ। ତାହେଲେ ଆପଣ ସେମାନଙ୍କର ଯଦି ଖାଇବା ପିଇବାରେ ପ୍ରୋବ୍ଲେମ୍ କଲେ ବା ତାଙ୍କର ଶୋଇବା ପିଇବାରେ ଅସୁବିଧା କଲେ, ସେଇମାନେ ଇନ୍ଆକ୍ଟିଭ୍ ହେଇଯିବେ। ଇନ୍ଆକ୍ଟିଭ୍ ହେଲେ ଯାହା ଡ୍ୟୁଟି ସେ କରିବେନି ନା। ଯାହାକୁ ଯାହା ଡ୍ୟୁଟି ଦିଆହେଇଛି ଯଦି ନ କରିବେ, ଯେମିତି ଅଫିସରେ ଆପଣ ଯିବେ, ଆପଣ ଯଦି ଠିକ୍ କାମ ନ କରିବେ, ଫାଇଲ୍ ପଡ଼ିବ ସେଇଟା, ଆପଣଙ୍କର ଉପର ଅଫିସର ଚାପ ଦେବେ, ଆପଣଙ୍କୁ ସସ୍ପେଣ୍ଡ, ଡିସମିସ୍ କରନ୍ତି। କାରଣ ଆପଣ ଇନ୍ଆକ୍ଟିଭ୍ ହେଲେ, କାମଟା ଠିକ୍ ହିସାବରେ ଦେଲେନି। ସେ ସେଇମାନେ ସେମାନଙ୍କର ସେମିତି 7ଟା ବେଳେ ତାଙ୍କୁ ଜଳଖିଆ ଦେବାକୁ ପଡ଼ିବ। ତାଙ୍କର ସେମାନେ ବ୍ରେକଫାଷ୍ଟ ନେଇସାରିଲା ପରେ ସେମାନେ ସ୍ନାକ୍ସ ନେବେ, ମର୍ଣ୍ଣିଂ ସ୍ନାକ୍ସ ନେବେ ବା ଜୁସ୍ ନେବେ, ଯାହା ଫ୍ରୁଟ୍ ଜୁସ୍ ନେବେ, ଯାହା ସେମାନେ ଖାଇବେ। ତାପରେ ଲଞ୍ଚ ନେବେ ଠିକ୍ ପରେ 12ଟାରୁ 1 ଭିତରେ। ତାପରେ ତ ତାପରେ ସେମାନେ 7ଟାରୁ 8ଟା ଭିତରେ ଡିନର୍ ନେଇଯିବେ। ଏଇଟା ଭିତରେ ଆପଣ ଯଦି ଡିଷ୍ଟର୍ବାନ୍ସ କରିଦେଲେ, ତାହେଲେ ସେଇମାନେ ଇନ୍ଆକ୍ଟିଭ୍ ହେଇକି ବିଭିନ୍ନ ପ୍ରକାର ରୋଗ, ଆପଣଙ୍କର ଶରୀର ବି ତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ କାମୁଡ଼ା କାମୁଡ଼ି କରି ନଷ୍ଟ କରିଦେବେ। କିଏ ମସଲ୍ସ କାମୁଡ଼ିବ, ଲିଭର କାମୁଡ଼ିବ, କିଡ଼ନୀ କାମୁଡ଼ିବ, ସବୁ କାମୁଡ଼ା କାମୁଡ଼ି କରି ନଷ୍ଟ କରିକି ଶରୀରକୁ ତୁମ ଅସ୍ତବ୍ୟସ୍ତ କରିଦେବେ। ଆପଣ ତ ମେଡ଼ିକାଲ ଯିବ ଲାଷ୍ଟରେ, ସେତେବେଳକୁ ତୁମକୁ ସେ ବୟସ ଅଧିକା ହେଇଯାଇଥିବ ନା, ତୁମେ ଧ୍ୟାନ ଦେଉନଥିବ। 40 ବର୍ଷ ଏବେ ତୁମେ ଧ୍ୟାନ ଦେବନି କାରଣ 40 ବର୍ଷ ପୁରା ଇମ୍ୟୁନିଟି ପାୱାର ବହୁତ ଥିବ, ୟଙ୍ଗ ସମୟ ସେମାନେ। ଆମେ ଟୋକା ବେଳେ ଯେତେ ବହୁତ ଟୋକା ବେଳେ ଯେତେ ୟଙ୍ଗ ହେଇକି ଡିଆଁ ଡିଇଁ କରି କରୁଥିଲେ, ବର୍ତ୍ତମାନ ବୁଢ଼ା ବେଳକୁ ଆସିଲା, 40 ବର୍ଷ ଡେଇଁଗଲା ପରେ ଆସିଲା ଆଖି ରୋଗ, ଆସିଲା କିଡ଼ନୀ ରୋଗ ହେଲା, ଷ୍ଟ୍ରୋକ୍ ଆସିଲା, ବ୍ରେନ୍ ଷ୍ଟ୍ରୋକ୍ ଆସିଲା, ପାଇଲ୍ସ ଆସିଲା, ଅଲସର ଆସିଲା, ଡାଇବେଟିସ୍ ଆସିଲା, ବିଭିନ୍ନ ପ୍ରକାର ରୋଗ ଆସୁଛି ନା। ସେମିତି ଶରୀର, ତାକୁ ଧ୍ୟାନ ଦେବେ ଯଦି ଆପଣ 120 ବର୍ଷ ସୁସ୍ଥରେ ବଞ୍ଚିବେ। ଭଗବାନ ଦେଇଛନ୍ତି ଶରୀରକୁ। ତେଣୁ ଆପଣ ଦେଖିବେ ସୃଷ୍ଟିରେ କ'ଣ ଭଗବାନଙ୍କ ଲୀଳା ଖେଳା ଚାଲିଛି, ତ ଦେଖିବେ କେମିତି? ଆପଣ ଯଦି ସୁସ୍ଥ ନ ରଖିବେ ଶରୀରକୁ, ଦେଖିବେ କେମିତି? ତେଣୁ ସେଇଟା ହେଲା କଥା। ଆପଣ ତାକୁ ଧ୍ୟାନ ଦେବେ ଯଦି, ଠିକ୍ରେ ଚଳିବ।